ଭକ୍ତିରେ ପାଦ ଫୁଟିଗଲା। ଆସନ୍ତୁ ଦେଖିବା କେମିତି। ନମସ୍କାର ସାଙ୍ଗମାନେ। ଘରେ ବନ୍ଧୁବାନ୍ଧବ ଉପସ୍ଥିତି ଯୋଗୁଁ ଆମ ପୂଜା ଭିଡ଼ିଓଟା ଛାଡ଼ିବା ଟିକେ ଲେଟ୍ ହେଇଗଲା। ଆସନ୍ତୁ ଦେଖିବା ଆମ ଘଟବୁଡ଼ା। ଆମେ ସମସ୍ତେ ବାହାରିଲୁ କଳସ ବୁଡ଼େଇବାକୁ। କିଛି ସମୟ ପରେ ଯାଇ ପହଞ୍ଚିଗଲୁ ପୋଖରୀ ପାଖରେ। ନନା ଜଳଦେବତାଙ୍କୁ ପୂଜା କରିଲେ। ପୂଜା ସାରି କଳସ ବୁଡ଼ା ହେଲା। ଆମେ ନାମ ସଂକୀର୍ତ୍ତନ ସହ ଶଙ୍ଖ ଘଣ୍ଟ ହୁଳହୁଳି ଦେଇ ବାବା ମହାଦେବଙ୍କୁ ଆଗମନ କଲୁ। ଆଗରେ ଗୋବର ପାଣି ପକା ହେଉଛି, ତାପରେ ଧୂପ ଦୀପ ଝୁଣା ଦେଇ ବାବା ମହାଦେବଙ୍କର ମହାକଳସକୁ ଆମେ ଆଗମନ କଲୁ। ବହୁତ ଦୂରକୁ ଯାଇଥିଲୁ। ସେ ରାସ୍ତାରେ ଗୁଡ଼ି ସବୁ ଉଠି ପଡ଼ିଛି, ଖାଲି ପାଦପଟାରେ ଫୁଟି ଯାଉଛି। ଆଉ ଟା ଖରାରେ ରାସ୍ତା ତାତି ଗୋଡ଼ ଫୁଟୁକା ହେଇଯାଇଛି। ତ କିଛି ସମୟ ପରେ ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁ କଳସ ନେଇ। କିଛି ସମୟ ପରେ ଗୋଟେ ଗୋଟେ କରି ବ୍ରତୀମାନେ ବାବା ମହାଦେବଙ୍କ ମନ୍ଦିରକୁ ଆସିବାକୁ ଲାଗିଗଲେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ବାବା ମହାଦେବଙ୍କ ମହାଦୀପ ଉଠିବା କେମିତି